ଆମର ପ୍ରସିଦ୍ଧ ପୀଠ ମା ତାରାତାରିଣୀଙ୍କ ପୀଠରୁ ଗତ 6/11 ଚୋରି ଯିବା ରିପୋର୍ଟ ହେଇଥିଲା ପୁରୁଷୋତ୍ତମପୁର ଥାନାରେ। ସେ ଚୋରି କେସର ତଦନ୍ତ କରି ଆମର ଥାନା ଅଧିକାରୀ ଶ୍ରୀଯୁକ୍ତ ବିପିନ ବିହାରୀ ହୋତା ତଦନ୍ତ କରି ଆଜି ସେଥିରେ 6 ଜଣଙ୍କର ସମ୍ପୃକ୍ତି ଥିବା ପ୍ରମାଣ ଆସିଲା ପରେ 6 ଜଣଙ୍କୁ ସେଥିରେ ଗିରଫ କରାଯାଇଛି ଏବଂ ସେମାନେ ଯାହା ବ୍ୟବହାର କରିଥିଲେ, ଯୋଉ ଯନ୍ତ୍ରରେ କାଟିଥିଲେ, ତାଲା କାଟିଥିଲେ, ହୁଣ୍ଡି କାଟିଥିଲେ, ସେ କଟର ମେସିନ, ହୁଣ୍ଡିରୁ ଲୁଟିଥିବା ପଇସା ଏସବୁ ରିକଭରି କରାଯାଇଛି ଏବଂ ଜବତି କରାଯାଇଛି। ଆଉ ମାଙ୍କର ଯୋଉ ରୂପାର 2ଟି ମୁଖା ବା ମୁକୁଟ କହୁଛନ୍ତି, ଆଉ ଗୋଟେ ଛତ୍ରୀ, ସେ ବାବଦରେ ଆହୁରି ତଦନ୍ତ ଚାଲିଛି। ଏମାନଙ୍କୁ ଆଜି 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।